ନମସ୍କାର। ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ କରିବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ, ମୋର ଅନ୍ତର କଥା। ଆପଣମାନେ ଦୟାକରି ଭିଡ଼ିଓ ଦେଖିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ତାପରେ କ'ଣ କରିବେ? ନୋଟିଫିକେସନ୍ ଯାଇକି ଆପଣ ମୋର ନୂଆ ଭିଡ଼ିଓ କ'ଣ ସେଠି ଆପଣ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ'ଣ କରି ଦବାଇ ଦେଲା ପରେ କ'ଣ ହେବ? ନୂଆ ନୂଆ ଭିଡ଼ିଓ ଆପଣ କ'ଣ ତା ଦେହରୁ ଜାଣିପାରିବେ, ଦେଖିପାରିବେ। ଆଜି ମୋର ବିଷୟବସ୍ତୁ ମୁଁ ବାଛିଛି ପିଲାମାନଙ୍କ ପାଇଁ। ଏଇଟା ଷଷ୍ଠ ପାଇଁ ଦରକାର, ସପ୍ତମ ପାଇଁ ଦରକାର, ଅଷ୍ଟମ ପାଇଁ ମଧ୍ୟ ଦରକାର। ଅଧିକାଂଶ ପିଲାମାନେ ସେମାନେ ସରଳରେଖା କ'ଣ ଜାଣିନାହାନ୍ତି, ରେଖାଖଣ୍ଡ ତାଙ୍କୁ ଜଣା ନାହିଁ, ରଶ୍ମି ତାଙ୍କୁ ଜଣା ନାହିଁ। ସମସ୍ତେ ତ ପଢ଼ାନ୍ତି। ଯିଏ ପାଠ ପଢ଼ୁଛି ସିଏ ପଢ଼ଉଛି, ଯିଏ ଶିକ୍ଷକ ଅଛି ସେ ମଧ୍ୟ ପଢ଼ଉଛି। ମୁଁ ଆଜି ତୁମର ଏ ଡାଉଟ୍ଟା କ୍ଲିୟର୍ କରିବି। ଏ କନସେପ୍ଟ ଯେଉଁ ମୁଁ ଆଜି ନେଇଛି, ନିଶ୍ଚିତ ଭାବରେ କ୍ଲିୟର୍ କରିବି। ସରଳରେଖା କାହା କୁହନ୍ତି? ଯିଏ ଉଭୟ ଦିଗକୁ ଅସୀମ ଭାବରେ ଲମ୍ବିଯାଏ। ଯିଏ ଉଭୟ ଦିଗକୁ ଅସୀମ ଭାବରେ ଲମ୍ବିଯାଏ, ସୀମାହୀନ ଭାବରେ ବଢ଼ିଯାଏ, ତାକୁ ଆମେ ସରଳରେଖା କହିବା। ତାକୁ ଆମେ କ'ଣ କହିବା? ସରଳରେଖା କହିବା। ପିଲାମାନେ, ତମେ କଳାପଟାକୁ ଦେଖ, ଆଉ ସେ ଭିଡ଼ିଓକୁ ୱାଚ୍ କରିବା କିଛି ଦରକାର ନାହିଁ। ତାହେଲେ ସରଳରେଖା ହେଲା ଏ ବି, ଏଇଟା ହେଲା ସରଳରେଖା। ଇଏ ତୀର ଚିହ୍ନ ଅଛି। ଏ ତୀର ଚିହ୍ନ ଆମେ ଜାଣିବା ଡାହାଣ ପଟକୁ ଯାଉଛି, ମଧ୍ୟ ବାଁ ପଟକୁ ଯାଉଛି। ଏଇଟା ହେଲା ସରଳରେଖା। ତାର ସରଳରେଖାର ସିମ୍ବଲଟା କ'ଣ? ଆମେ ଏତେ ବଡ଼ ସରଳରେଖାକୁ କେମିତି ଲେଖିବା? ୟାକୁ ଆମେ ମାପି ପାରିବାନି। ସରଳରେଖା ମାପି ପାରିବାନି। ସେ ସାଡ଼େ ଯାଉଥିବ, ଏ ଆଡ଼କୁ ଯାଉଥିବ, ତାର ମାପ ନାହିଁ, ସେ ଅମାପ। ତାହେଲେ ଏଇଟା ହେଲା କ'ଣ? ଏ ଏଇଟା ହେଲା ସରଳରେଖାର ପ୍ରତୀକ ଚିହ୍ନ। ଏଇଟା ଆମେ ଜାଣିବା, ଏଇଟା ହେଲା ସରଳରେଖା। ଏତେ ବଡ଼କୁ ଆମେ କ'ଣ କରୁ? ଛୋଟିଆ ନେଇକି ଏମିତିଆ କୁଟୁର ଏଇ ତୀର ଚିହ୍ନ ମାଧ୍ୟମରେ ଲେଖିଦେଲୁ। ତାକୁ କ'ଣ କହନ୍ତି? ସରଳରେଖା। ପିଲାମାନେ ସମସ୍ତେ ବୁଝିଲ? ଆଉ ସମସ୍ତେ ବୁଝିଲ। ତାପରେ ଆସିଲା କ'ଣ? ରେଖାଖଣ୍ଡ। ରେଖାଖଣ୍ଡର କାହା କୁହନ୍ତି? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାହବ? ରେଖାଖଣ୍ଡ କୁହାହବ। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ଏ ଗୋଟେ ମୁଁ ବିନ୍ଦୁ ନେଲି, ଇଏ ଗୋଟେ ବିନ୍ଦୁ ନେଲି, ବି ଗୋଟେ ବିନ୍ଦୁ ନେଲି, ତାକୁ ଯୋଡ଼ିଦେଲି। ଏଇଟା ହେଲା ରେଖାଖଣ୍ଡ। ରେଖାଖଣ୍ଡ ମାନେ ସରଳରେଖାର ଯେଉଁ ଅଂଶ। ରେଖାଖଣ୍ଡ, ଖଣ୍ଡ ମାନେ ତାର ନିର୍ଦ୍ଦିଷ୍ଟ ମାପ ଅଛି, ସ୍ପେସିଫିକ୍ ମାପ ଅଛି। ତାକୁ ଆମେ ମାପିକି ଲେଖିପାରିବା, କିନ୍ତୁ ସରଳରେଖାକୁ ଆମେ ମାପିକି ଲେଖିପାରିବା ନାହିଁ। ରେଖାଖଣ୍ଡକୁ ଆମେ ମାପିକି ଲେଖିପାରିବା। ରେଖାଖଣ୍ଡରେ କ'ଣ ସବୁ ରହିଛି ନା ତାର ପ୍ରାନ୍ତ ବିନ୍ଦୁ ଅଛି। ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ପ୍ରାନ୍ତ ବିନ୍ଦୁର ଅର୍ଥ ହେଉଛି ପ୍ରାନ୍ତ, ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ଏଇଟା ହେଲା ଏ, ଏଇଟା ହେଲା ବି। ଏ ବିନ୍ଦୁ, ବି ବିନ୍ଦୁ କୁ ଆମେ କ'ଣ କହିବା? ଶେଷ ବିନ୍ଦୁ କହିବା। ଏଠି ବି ଶେଷ ହେଉଛି, ଏଠି ମଧ୍ୟ ଶେଷ ହେଉଛି। ତା କହନ୍ତି ଇଣ୍ଡ ପଏଣ୍ଟସ୍। ଇଣ୍ଡ ପଏଣ୍ଟସ୍ କହନ୍ତି ଶେଷ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ। ୟାର ଅଛି କ'ଣ ନା ମଧ୍ୟବିନ୍ଦୁ ଅଛି। କ'ଣ ଅଛି? ଏଇଟା ହେଲା, ୟାର ହେଲା ମଧ୍ୟବିନ୍ଦୁ। ଆକୁ କ'ଣ କୁହାହବ? ମଧ୍ୟବିନ୍ଦୁ କୁହାହବ। ୟାକୁ କ'ଣ କୁହାହବ? ମଧ୍ୟବିନ୍ଦୁ କୁହାହବ। ତା ରେଖାଖଣ୍ଡରେ କ'ଣ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି। ଆଉ କ'ଣ ଅଛି? କେଇଟା ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ପ୍ରାନ୍ତର ଅର୍ଥ ହେଉଛି ଶେଷ ବିନ୍ଦୁ। ଶେଷ ବିନ୍ଦୁ, ଶେଷ ବିନ୍ଦୁ କହନ୍ତି ପ୍ରାନ୍ତ ବିନ୍ଦୁ। ଶେଷ ବିନ୍ଦୁ କହନ୍ତି ପ୍ରାନ୍ତ ବିନ୍ଦୁ। ତାହାର ମଧ୍ୟ କ'ଣ ଅଛି ନା ମଧ୍ୟବିନ୍ଦୁ ମଧ୍ୟ ରହିଅଛି। ଭଲକିରି ବୁଝିପାରୁଛ? ମୁଁ ସ୍ଲୋ ସ୍ଲୋ, ଆସ୍ତେ ଆସ୍ତେ କହୁଛି, ତମେ ବୁଝିପାରିବ ବୋଲି। ତାହେଲେ ଏହାର କ'ଣ ଅଛି ନା ମଧ୍ୟବିନ୍ଦୁ ମଧ୍ୟ ରହିଛି। ହେଲା, ତାହେଲେ ହେଲା ରେଖାଖଣ୍ଡର ସିମ୍ବଲ ଆମେ କ'ଣ ଲେଖିବା? ଏଇଟା ହେଲା ରେଖାଖଣ୍ଡ। ଏ ବିଟା କ'ଣ ହେଲା ନା ରେଖାଖଣ୍ଡ ହେଲା, ରେଖାଖଣ୍ଡର ପ୍ରତୀକ ହେଲା। କ୍ଲିୟର ହେଲା? ବୁଝିପାରିଲେ? ତାପରେ ଆସିଲା ଆମର କ'ଣ? ରଶ୍ମି। ଏଇଟା ହେଲା ରଶ୍ମି। ରଶ୍ମି କାହା କହନ୍ତି? ଯିଏ ଗୋଟିଏ ଦିଗକୁ ଅସୀମ ଭାବରେ, ସୀମାହୀନ ଭାବରେ ଲମ୍ବିଯାଏ, ତାକୁ କ'ଣ କୁହାହବ? ରଶ୍ମି କୁହାହବ। ଯଦିଓ ଡାହାଣ ପଟକୁ ଲମ୍ବି ଯାଉଛି କିମ୍ବା ବାଁ ପଟୁ ଲମ୍ବି ଯାଉଛି, କିମ୍ବା ବାଁ ପଟୁ ଲମ୍ବି ଯାଉଛି କିମ୍ବା ଡାହାଣ ପଟୁ ଲମ୍ବିକି ଯାଉଛି, ତାକୁ ଆମେ ମାପି ପାରିବା ନାହିଁ। ଯଦି ଗୋଟିଏ ପଟେ ତୀର ଚିହ୍ନ ଥାଏ, ଯଦି ଗୋଟିଏ ପଟେ ତୀର ଚିହ୍ନ ଥାଏ, ତାକୁ ଆମେ କ'ଣ କହିବା? ରଶ୍ମି କହିବା। ଦୁଇ ପଟ ତୀର ଚିହ୍ନ ଥିଲେ କ'ଣ କହିବା? ତାକୁ ସରଳରେଖା କହିବା। ଦୁଇ ପଟ ତୀର ଚିହ୍ନ ନଥିଲେ ତାକୁ ରେଖାଖଣ୍ଡ କହିବା। ଆମେ ଚିହ୍ନିବା କେମିତି? ଦୁଇ ପଟେ ଯଦି ତାର ତୀର ଚିହ୍ନ ଥିବ ସେଟା ହେବ ସରଳରେଖା, ଦୁଇ ପଟେ ତୀର ଚିହ୍ନ ନାହିଁ ସେଟା ହେବ ରେଖାଖଣ୍ଡ, ଗୋଟିଏ ପଟେ ତୀର ଚିହ୍ନ ଅଛି ସେ ବାଁ ହଉ ଡାହାଣ ହଉ ସେଟା କ'ଣ ହେବ? ରଶ୍ମି। କ୍ଲିୟର ବୁଝିଗଲା? You are all are understood or not? ସମସ୍ତେ ପ୍ରାୟ ବୁଝିଚାଲ। କେତେ ଜଣ ପିଲା ବୁଝିଲେ? ହାତ ଟେକିଲ। ଆଉ ସମସ୍ତ ପିଲା ହାତ ଟେକିଲେ, ପିଲାମାନେ ବଢ଼ିଆ ବୁଝିଲେ। ତାହେଲେ ଆମର ହେଲା କ'ଣ? ଏଟା ହେଲା ରଶ୍ମି। ରଶ୍ମିକୁ ଆମେ କେମିତି ଲେଖିବା? ଏଟା ହେଲା ରଶ୍ମିର ଚିହ୍ନ। ଏଟା କ'ଣ ହେଲା? ରଶ୍ମିର ଚିହ୍ନ ହେଲା। ତାର ରଶ୍ମି ତମେ ଜାଣିପାରିଲ? ରଶ୍ମି କାହା କୁହନ୍ତି ଜାଣିପାରିଲ? ଯିଏ ଗୋଟିଏ ଦିଗକୁ ଅସୀମ ଭାବରେ, ସେ ବାଁ ଦିଗ ହଉ କିମ୍ବା ଡାହାଣ ପଟ ହଉ, ଡାହାଣ ପଟ ଦିଗ ହଉ କିମ୍ବା ବାଁ ଦିଗ ହଉ, ବାଁ ଦିଗ ହଉ କିମ୍ବା ଡାହାଣ ପଟ ଦିଗ ହଉ, ତାକୁ ଆମେ କ'ଣ କହିବା? ରଶ୍ମି କହିବା। ବର୍ତ୍ତମାନ ଏ ଯେଉଁ ରହିଲା ଆମର, ଏଠି ଦେଖ, ୟାର ଅର୍ଥ ଟିକେ ବୁଝ। ୟାର ଅର୍ଥ ହେଉଛି କ'ଣ ନା ରେଖାଖଣ୍ଡ ସରଳରେଖାରେ ଅଛି, ରେଖାଖଣ୍ଡ ସରଳରେଖାରେ ଅଛି, ରେଖାଖଣ୍ଡ ସରଳରେଖାରେ ଅଛି। ରଶ୍ମି କୋଉଥିରେ ଅଛି? କୋଉଥିରେ ଅଛି? କୋଉଥିରେ ଅଛି ନା ସରଳରେଖାରେ ଅଛି। ରଶ୍ମିଟା କୋଉଥିରେ ଅଛି? ରେଖାଖଣ୍ଡ ମଧ୍ୟ ସରଳରେଖାରେ ଅଛି, ରଶ୍ମି ମଧ୍ୟ କୋଉଥିରେ ଅଛି? ସରଳରେଖାରେ ରହିଛି। ତା ଅର୍ଥ ରଶ୍ମି ଆଉ ରେଖାଖଣ୍ଡ କୋଉଥିରେ ଅଛି? ସରଳରେଖାରେ ଅଛି। ତାର ଅର୍ଥ ବୁଝିପାରିଲ? ଏଇଟା କହନ୍ତି ଉପସେଟ୍। ଉପସେଟ୍ର ଅର୍ଥ କ'ଣ? ଉପସେଟ୍ର ଅର୍ଥ ହେଉଛି, ମନେକର ଇଏରେ ଏରେ ମନେକର 1 2, ବିରେ ମନେକର ହେଲା 1 2 3 4, ଏ ଓ ବି ଦୁଇଟି ସେଟ୍। ଏ ଓ ଉପସେଟ୍ କାହାକୁ କହନ୍ତି? ଏ ଓ ବି ଦୁଇଟି ସେଟ୍, ଏ ର ଯେଉଁ ଯେଉଁ ମୂଲ୍ୟ ବି ରେ ଥିବ, ଏ କୁ ବି ର ଉପସେଟ୍ କୁହାଯାଏ। ଏ ଓ ବି ଦୁଇଟି ସେଟ୍, ଏ ର ଯେଉଁ ଯେଉଁ ମୂଲ୍ୟ ବି ରେ ଥିବ, ତା ଏ କୁ ବି ର କ'ଣ କୁହାହବ? ଉପସେଟ୍ କୁହାହବ। ଦେଖୁନ, ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, 3 ଅଛି, 3 ଅଛି। ତାହେଲେ ଏ ର ମୂଲ୍ୟ ବି ରେ ଅଛି, ବି ର ମୂଲ୍ୟ ଏ ରେ ନୁହେଁ। ଏଠି 1 ଅଛି, ଏଠି ମଧ୍ୟ 1 ଅଛି, ଏଠି 2 ଅଛି, ଏଠି 2। ତାହେଲେ ଏ ଉପସେଟ୍ କ'ଣ ହବ? ବି। ସମସ୍ତେ ବୁଝିପାରିଲ? ଏଇଟା ତମର ସରିଗଲା। ଧନ୍ୟବାଦ। ତାପରେ ନେକ୍ସଟ କ୍ଲାସ୍ କାଲି ଆମେ ଆରମ୍ଭ କରିବା। ବନ୍ଧୁ।